ନମସ୍କାର ଶ୍ରୋତାଗଣ, ଆଜି ଭିଡ଼ିଓଟିରେ ଆମେ ଜାଣିବା ଓମ୍ର ମାହାତ୍ମ୍ୟ ବିଷୟରେ, ଓମ୍ର ସୃଷ୍ଟି ଓ ଓମ୍ର କାରଣ ବିଷୟରେ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ, ଏହା ଆପଣଙ୍କ କାମର ଭିଡ଼ିଓ ହୋଇପାରେ। ପ୍ରାରମ୍ଭରେ ସର୍ବମୟ ବ୍ରହ୍ମାଣ୍ଡରେ କେବଳ ନାଦ ବା ଓମ୍କାର ଥିଲା। ଏହି ନାଦରୁ ସୃଷ୍ଟି ହେଲା ଶବ୍ଦ। ଏହି ନାଦକୁ ପରବ୍ରହ୍ମ କୁହାଯାଏ। ସେଥିରୁ ଓମ୍କାର ଉଚ୍ଚାରଣ କରାଗଲା। ନାଦ ଅକ୍ଷର ଅନସ୍ୱର ଅଟେ। ଏହାର ଉଚ୍ଚାରଣକୁ ହିନ୍ଦୁ ଧର୍ମରେ ପବିତ୍ର ମନ୍ତ୍ର ରୂପେ ଗ୍ରହଣ କରାଯାଇଅଛି। ଅ, ଉ, ମ ଅକ୍ଷର ତ୍ରୟ କ୍ରମଶଃ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟନ୍ତି। ଏହି ତ୍ରୟକୁ ମଧ୍ୟ ଋକ୍, ଯଜୁର୍ ଓ ସାମବେଦ ମଧ୍ୟ କୁହାଯାଇଥାଏ। ସମସ୍ତ ଶୁଭ ଓ ମାଙ୍ଗଳିକ କର୍ମରେ ଓମ୍କାର ଉଚ୍ଚାରଣ କରାଯାଏ। ଓମ୍କାରର ମାହାତ୍ମ୍ୟ ହେଉଛି ଯେ ଯେକୌଣସି ମନ୍ତ୍ର ପୂର୍ବରୁ ଆମେ ଓମ୍କାର ଉଚ୍ଚାରଣ କରିଥାଏ, ଯାହାକି ଫଳପ୍ରଦ ହୋଇଥାଏ। ଓମ୍କାର ଜପ ଦ୍ୱାରା କାମ ଓ ମୋକ୍ଷ ପ୍ରାପ୍ତି ହୁଏ। ଏହା ପରମ ପବିତ୍ର, ଶକ୍ତିଶାଳୀ ଓ ସର୍ବଶ୍ରେଷ୍ଠ ବୀଜାକ୍ଷର ତଥା ମନ୍ତ୍ରଶ୍ରେଷ୍ଠ ଅଟେ। ଓମ୍କାର ନାଦ ଆମର ଆତ୍ମା ନୁହଁ, ଆମର ପରିପାର୍ଶ୍ୱକୁ ମଧ୍ୟ ପବିତ୍ର କରିଥାଏ। ଏଣୁ ଓମ୍କାର ଶବ୍ଦ ବା ଓମ୍କାର ଜପ ଆମକୁ ନିହାତି ଭାବେ କରିବା ଆବଶ୍ୟକ। ଏହା ଆମ ମନକୁ ପବିତ୍ର କରିଥିବା ସହିତ ଶକ୍ତିଶାଳୀ କରିଥାଏ ଓ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ତ ଶ୍ରୋତାଗଣ, ଏଇ ଥିଲା ମୋର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିଏ କରିବେ। ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆପଣ ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କ ମୋବାଇଲରେ ପାଇଯିବେ।